ନଦୀଭିତ୍ତିକ ବନ୍ଦର ମରିଚିକା ସ୍ୱପ୍ନ ଦେଖାଇ ଠକିଦେଲେ ସରକାର। ଅଧାରେ ଅଟକି ଗଲା ନିଯୁକ୍ତି ପାଇବାର ସ୍ୱପ୍ନ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀଭିତ୍ତିକ ବନ୍ଦର ହେବ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜଗତସିଂହପୁର ଓ ଯାଜପୁରର ବେକାର ଯୁବକ ଯୁବତୀଙ୍କ ସମେତ ଅନେକ ଦିନ ମଜୁରିଆ କାମ ପାଇବେ। ଏହି ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସାଧାରଣ ଜନତା, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବଡ଼ କଥା ହେଉଛି, ନଦୀଭିତ୍ତିକ ବନ୍ଦର ପାଇଁ ମାର୍ଚ୍ଚ 19, 2018 ମସିହାରେ ଇମ୍ପାୱାର କମିଟି ବା ଇସିଏଲ୍ ପକ୍ଷରୁ ଅନୁମୋଦନ ମିଳିଥିଲା। ଏମିତିକି ଏହି ବନ୍ଦର ନିର୍ମାଣ ପାଇଁ ଜୁଲାଇ 28, 2019 ହାଇଲେବୁଲ କମିଟିର ସଦସ୍ୟ ଅନୁମୋଦନ କରିଥିଲେ, ଫଳରେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିଥିଲା। ହେଲେ ରାଜ୍ୟ ସରକାରଙ୍କ ମଞ୍ଜୁରୀ କ୍ରମେ 2085 କୋଟି ଟଙ୍କାର ଏହି ପ୍ରୋଜେକ୍ଟଟି ନିର୍ମାଣ ପାଇଁ ବିଳମ୍ବକୁ ନେଇ ଅଞ୍ଚଳବାସୀ ଅନେକ ପ୍ରଶ୍ନ କରିବା ସହ ସରକାରଙ୍କୁ ଘେରିଛନ୍ତି। ଯୁବପିଢ଼ିମାନେ ଉପକୃତ ହେବେ, ଖୁସି ହେବେ। ଆମର ତ ଏଠି କିଛି ଚାକିରି ପାକିରି କିଛି ନାହିଁ, ବନ୍ଦର ଯେତେ ଜଲ୍ଦି ହେବ ଲୋକମାନେ ଖୁସି ଟିକେ ହେବେ। ପ୍ରତିଶ୍ରୁତି ଦେଇଥିଲେ ଯେ ବନ୍ଦର ହେବ, ଇଲେକ୍ସନ୍ ଟାଇମ୍ ଆସିଲେ କହୁଛନ୍ତି ବନ୍ଦର ହେବ, ଇଲେକ୍ସନ୍ ପାଇଗଲା ବନ୍ଦର ନାହିଁ ନା କେହି ନାହାନ୍ତି, ନେତା ମନ୍ତ୍ରୀମାନେ କହୁଛନ୍ତି ବନ୍ଦର ହେବ, କାହିଁକି କିଏ ଦେଖା ନାହାନ୍ତି। ଆମର ଏଠି କହିବାକୁ ଗଲେ କମ୍ ସେ କମ୍ 15-20 ଗାଁ ଲୋକ, ଇଏ ତ ସବୁ ପାଇଁ ଲୁଣା ପାଣି ବୁଡ଼ି ରହିଲା, ଲୋକମାନେ ଚଳିବା ପାଇଁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠି ଆମର ବନ୍ଦର ହେବ ବୋଲି ପ୍ରତିଶ୍ରୁତି ଦେଇ ଚାଲି ଆସି 15 ବର୍ଷ ହେଲା, ଶୁଭ ସବୁ ଶୁଭ ମର୍ତ୍ତୁମ ସାରା ଆସି ଶୁଭ ଫୁଭ ଦେଇକରି ଗଲେ, ସେସବୁ କିଛି ଦେଖାଯାଉ ନାହିଁ। ଏଇଭଳି ସବୁ ପିଲା ଯୁବକମାନେ ସବୁ ବେକାରୀ ହିଁ ବୁଲୁଛନ୍ତି, ଆଉ କ'ଣ କରିବା। ଅନ୍ୟପଟେ ସେପ୍ଟେମ୍ବର 17, 2021 ମସିହାରେ ମହାକାଳପଡ଼ା ବିଧାୟକ ତଥା ବର୍ତ୍ତମାନର ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମଧ୍ୟ ଆଖଡ଼ାଶାଳୀ ଗସ୍ତ କରି ସ୍ଥିତି ପରଖିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସେହିଦିନଠାରୁ ନଦୀଭିତ୍ତିକ ବନ୍ଦରର ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ, ଯାହାପାଇଁ ମରିଚିକା ପାଲଟିଛି ନଦୀଭିତ୍ତିକ ବନ୍ଦର। ଅନ୍ୟପଟେ ନିର୍ବାଚନ ଆସିଲେ ସ୍ଥାନୀୟ ବିଧାୟକ ରଙ୍ଗୀନ ସ୍ୱପ୍ନ ଦେଖାଇ ନଦୀଭିତ୍ତିକ ବନ୍ଦର ନାଁ କହି ଭୋଟ ହାତେଇବା ତାଙ୍କର ଚାଲ ବୋଲି କହିଛନ୍ତି ଲୋକେ। କାହିଁକିନା ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଚ୍ଚ ଶିକ୍ଷିତ ପାଠପଢ଼ା ଯୁବକ ଯୁବତୀଙ୍କ ସମେତ ବେକାର ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ନଦୀଭିତ୍ତିକ ବନ୍ଦର ସ୍ୱପ୍ନ ଦେଖାଇ ଭୋଟ ନେଉଥିବା କହିଛନ୍ତି କଂଗ୍ରେସ ନେତା ବିଦୁଭୂଷଣ ମହାପାତ୍ର। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏନେଇ ନିଜର ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ନଦୀଭିତ୍ତିକ ବନ୍ଦର ଯିଏ କହୁଥିଲେ ସେ କେତେଥର କହିସାରିଲେଣି, କେତେଟା ଭୋଟ ନେଇସାରିଲେଣି, ତାଙ୍କୁ ପଚାରିବେ, ସେ କହିବେ ଯେ ଆଜ୍ଞା ନଦୀଭିତ୍ତିକ ବନ୍ଦର କେଉଁ ପର୍ଯ୍ୟନ୍ତ ଯାଇଛି, ଯେ ଜିଲ୍ଲାପାଳଙ୍କୁ ପଚାରିବେ ନଦୀଭିତ୍ତିକ ବନ୍ଦର କେଉଁ ଯାଏଁକେ ଯାଇଛି, ଏ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଥିବା ସ୍ଥାନୀୟ ଅଧିବାସୀଙ୍କୁ ପଚାରିବେ, ଯେଉଁମାନେ ଆଜି ବି ଚାଳ ଘରେ ରହୁଛନ୍ତି ତାଙ୍କ ଇନ୍ଦିରା ଆବାସ ଚୋରି ହୋଇଯାଉଛି, ସେଠି ପୁଣି ନଦୀଭିତ୍ତିକ ବନ୍ଦର ହେବ। ମିଛ କଥା, କେବଳ ନଦୀଭିତ୍ତିକ ବନ୍ଦର କହି, ନଦୀଭିତ୍ତିକ କମ୍ୟୁନିକେସନ୍ କହି ନଦୀ ଭିତରେ ଥିବା ବାଲି ମାଟି ବିକିକିରି ଚଳିବା ପାଇଁ ଇଏ ଗୋଟା ହେଉଛି ବିଧିବଦ୍ଧ ଚକ୍ରାନ୍ତ। ନିଯୁକ୍ତିର ଲୋଭ ଦେଖାଇ ଭୋଟ ହାତେଇ ନେଉଥିବା ସରକାର କେବେ କେନ୍ଦ୍ରାପଡ଼ାବାସୀଙ୍କ ବାସ୍ତବ ଦୁଃଖ ବୁଝିବେ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।